Bahari nega
ترجمة
ସମୟ ସ୍ୱଳ୍ପ ପଦେ ପଦେ କରିଯିବା ଆଉ ପ୍ରଭୁ ନାମ ଜପେ ନାହିଁ Yeah.
ना बकसी ना कड़क कड़क लगे देले लगे धानते भी हेले समय कम सारे देखिलेनी हेले ऊपर पक्ष रे के उटप गिरिगिरी आप नाभी कप घाटी आप बोली डाको गोपी माने पेटल को आसो गोपी माने हो अरे को ओ बहुत दिन पर आज देखा सखियाते हो हां हो देखे पतारी करिबो जीवा के केउ निमम त डाको पकाइले ए देखि टिके पतारी करिबो जीवा ओ देखि पटे 8 किलो भागे करी ¡Gracias!
ولكن هناك اشياء اخرى
ମତେ ଠିକ ଲାଗିଲା ମୁଁ କିଛି କହିଲି ଯଦି ବେଶୀ ତାଙ୍କ ହେଲା ଆଲବମ୍ ଦେବି ଆଜ୍ଞା ଯୁବ ସମାଜରେ ଆଜିକାଲି ଚାହୁଁଛନ୍ତି ଖାଲି ନୂଆ ନୂଆ ସଙ୍ଗ କେତେ ସୁନ୍ଦର କଥା ଏଇଭଳିଆ କାହିଁ ଆମେ ଗୀତ କହି ପଡ଼ିବା ଡିଜେ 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 ଇଏ କଣ ବାବା ଆମେ ଶୃଙ୍ଗାର ବୀର କରୁଣାଦୃତ ହାସ୍ୟ ଭୟାନକ
रौद्र सांतस्य काव्य नवरस स्मता यही गीत गुडा के रस आसुची दि चार रस आसुची कम से कम चार पांचटा डीजे रे गोटे देढ़टा देढ़टा दिटा भी होनी डीजे रे कितने सुंदर कथा नित्य वृंदा मैंने पाला कथा हो धन्यवाद ठीक अच्छे राधा कहते नित्य कौन नित्य वृंदावन राधा राधा आसुचार अस्त्रशक्ति धरिकी डाकुचंती मथुरा को दुर्गाधि ने नदी पार करने को डाकुचंती ना हाउ देखी सही भाया टिके हबो हबो डीजे हबो नी डीजे नै सर पुरा पुरा मळे दिनि करिव मळ को हाउ देखी अरे तो ये को कले तमे खाली घाट आपुरी आइ जकी आज्ञा घाट आपुरी को माने ये को माने कुकिए राखु तिमे कि जानिबी अचतानंद महापुरुष कहंती केरस्त घरणी पिता पिटी हे बे केरस्त न रहे घरे नैना हो केरस्त न रहे घरे Thank you.
ତାକୁ ସଂକ୍ଷେପରେ ବତେଇବା ଜୟ ହି ରାଧା ସହି ହରି ବିଜେ ଛନ୍ତି ନୀଳଗିରି କୃଷ୍ଣ ଯେହେତୁ ବାମା ଅଙ୍ଗରେ ହେଉଛି ଅଧ୍ୟଙ୍ଗ ହେଉଛି ରାଧା ଅଧ୍ୟଙ୍ଗ ହେଉଛି କୃଷ୍ଣ ତେଣୁ କରି ଯେହେତୁ ରାଧା ହେଉଛନ୍ତି ବାମା କି ବାମା ଅଙ୍ଗରେ ତେଣୁ କରି ରାଧା ନିଜେ ଟେକିଥିଲେ କୃଷ୍ଣ ଟେକି ନାହାନ୍ତି ଏଇଟା ହେଉଛି ବିରୋଧାଭାସ ୟାକୁ କହନ୍ତି ବିରୋଧାଭାସ ଗୋଟେ ପ୍ରକାର ସ୍ୱୀକୃତି କରାଯିବ ଏଟା ବିରୋଧ ଭାଷାରେ ଯାଏ ପ୍ରକୃତରେ କିନ୍ତୁ ପ୍ରକୃତରେ ରାଧା ଦିନେ ଜଣଙ୍କୁ ମାନେ ଗୋଟେ ବିପଦରୁ ଟେକିଛନ୍ତି ଅଛି ପ୍ରମାଣ ଅଛି ମୋ ପାଖ ମୋର ହସ୍ତଗତ ହେଇଛି ବାବୁଙ୍କର କଥାଟା ମୁଁ ତ ପ୍ରକାଶ କରିପାରିବିନି କାହିଁକି ନା ଆପଣ ମାନେ ତର୍କ କରୁଛନ୍ତି କହିବା କଥା ହେଲା ଯୋଗେନାଥ ତମ ସୃଷ୍ଟି ବିଧୌ ଦ୍ୱିଧାର ପଙ୍ଗବ ସହ ପୁମାଶ୍ଚ ଦକ୍ଷିଣାର୍ଥାଙ୍ଗମ ବାମାଙ୍ଗ ପ୍ରକୃତି ବି ସ୍ମୃତ୍ୱା ନାଇଁ ସୃଷ୍ଟି ପାଇଁ ମାନେ ପୁରୁଷ ସ୍ତ୍ରୀ ଉଭୟଙ୍କର ନିଶ୍ଚିତ ଭାବେ ଆବଶ୍ୟକତା ଅଛି ତେଣୁ ବାମଟା ହଉଛନ୍ତି ବାମାଙ୍ଗୀ ଅର୍ଥାତ ସ୍ତ୍ରୀଲିଙ୍ଗ ମାନେ ପୁରୁଷ ନୁହଁ ପ୍ରକୃତି ବାମଟା ଆଉ ଯାହାଟା ହଉଛି ପୁରୁଷ ତେଣୁ ବାମଙ୍କର ଯେହେତୁ କାଣେ ଗୋଟେ ଦେଖିଛନ୍ତି ଇଏ ହଉଛନ୍ତି ରାଧା ମାନେ ବାବାଙ୍ଗୀ ସ୍ୱାଗତ ଯୋଗ୍ୟ କିନ୍ତୁ ଏଇଟା ହଉଛି ବିରୋଧାଭାସ ରିଲେଟେଡ୍ ଛାଡ଼ୁ ଆମେ ଯିବା ଆଉ ଗୋଟେ ପ୍ରସଙ୍ଗକୁ ଅଲଗା ପ୍ରସଙ୍ଗକୁ ଯିବା ଆଜ୍ଞା ଅସୁବିଧାରେ ଟିକେ ଯିବା ନିଅ ଯାହା ହେଲେ ଗୋଟେ ନିଅ ଦେଖିବା କହିଲେ ନା କୋଉ ଯୁଗର କଥା ଆଣିକିରି ତୁ ଅପର ଯୁଗରେ କହୁଛି ଖାଲି ତୁ ଅପର ଯୁଗରେ ଝିଅ ଘାଣ୍ଟି ବି ଯାଉଛୁ ରଖିଦେବୁନି କହୁଛି ତୁ ଅପର ଯୁଗରେ ପଚାରୁଛୁ ହେଇ ତୁ ଅପର ଯୁଗରେ କେମିତି ଘାଣ୍ଟି ଜଣେ ଘାଣ୍ଟ ବୁଝିବ ଦର୍ଶକ ମାନଙ୍କୁ ଭଲ ଲାଗିଥିବ ଆଜ୍ଞା ମାନେ କୁହନ୍ତୁ ୟା ପୂର୍ବରୁ ଯୋଉ ଡିଜେ ବାଜୁଥିଲା ଠିକ ଲାଗୁଥିଲା ନା ଏଇ ପଦ୍ଧତିଟା ଭଲ ଲାଗିଲା ଗାଇବା ସିଦ୍ଧାନ୍ତ ରତ୍ନ ଆମଳ ଗୀତ ନା ହେ ମୁଣ୍ଡରେ ଧରି ତହି ଆଟିକା ଗିଲକିଏ ନା କୁଚ ଆହୁରି ଟୋକା କେଉଁ ବେଚରେ ମୋତେ କରିଦିଅ ଟିକେ ନାଉରି ସତେ ମୁଣ୍ଡରେ ଧରି ତହି
ଚକଟି ଚକଟି ହେଇଯାଉଛି, ରସ ଗୋଟେ ବାହାରୁନି ଆଜ୍ଞା। ତେଣୁ ତେଣୁ କଣ ହୁଏ କି ଅଲୁଲମ ବଲୁଲମ କରିବାନି, ଏପଟ ସେପଟ କରିଦେଲେ ରସଟା ପଳେଇଯିବ, ମିଠାଟା ବାହାରିବନି। ତେଣୁ ସିଧା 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 ଯିବା। ତୁମକୁ ଗୋଟେ ପ୍ରସଙ୍ଗ ମୁଁ ଦେଇଥିଲି, ତମେ ଆଉ କଣ ଗୋଟେ କହ। ତମେ ଇଆଡୁ ସିଆଡୁ ଇଆଡୁ ସିଆଡୁ ନେଲା ବେଳକୁ ଅବଶ୍ୟ ତମେ ଗୋଟେ କଣ ଗୋଟେ କାର୍ଯ୍ୟ ମାନେ କଣ ଗୋଟେ ଚିନ୍ତା କରିକି କହୁଛ, ଠିକ ଅଛି ଯେ ଆମେ ସମୟର ଦାସ ପରା, ଶୀଘ୍ର ଶୀଘ୍ର ସାରିବା, ପ୍ଲଟକୁ ସାରିବା। ଏ ଝିଅ ଗୋଟେ କଥା ହେଲା, କିଏ ପରା ନାଭରେ ବସିଛନ୍ତି, ନାଉରି ହେଇ ଆସିଛନ୍ତି, ମାନେ ବସ୍ ଯାଉଛି, ଆମେ ଯିବା ପାସେଞ୍ଜର, କଣ୍ଡକ୍ଟର ଅଛି, ସିଏ କାହିଁ କହିବ ଝିଅ ତୁମେ ସୁନା ଲଗେଇଛ, କେତେ ଓଜନ, ତମେ କୋଉଠୁ ଆସିଛ, କାହିଁକି ଆସ, କଣ ଦରକାର, ତୁ ତ ପାଉଣା ନେବୁ, ବସ୍ରେ ନେବୁ, ମତେ ଯାଇକିରି କହିବେ ଇଏ ଢେଙ୍କାନାଳରେ ଓହ୍ଲେଇବୁ, କଣ ଗୋଟେ ସ୍ୱାର୍ଥ ଅଛି, ଏଟା କହ ସେଟା କହ, ନହେଲେ ନେବି। ଆରେ ମୋ ଭାଇ ଆର୍ଦ୍ଧଚିତରେ ପଡିଛି, ମୋର ଦୁଃଖ ପଡିଛି, ନା ମତେ ଲଗା, ମୁଁ ଆର ପଟକୁ ଯିବି, ମୁଁ ଆସିଛି ସୁରପ୍ରତାପରୁ ଢେଙ୍କାନାଳ ଯିବି, ବସ୍ ଲାଗିଲାଣି ଭାଇ, ଶୀଘ୍ର ନେ ଭାଇ, ତମ ଘର କୋଉଠି, କେମିତି ଆସିଲ, ତମ ନିଶ୍ଚୟ, ତମେ କୋଉ ସାର୍ଟ ପିନ୍ଧିଥିଲ, ତମ ବାପା କିଏ, ଇଏ କଣ କଥା ଭାଇ କଣ୍ଡକ୍ଟର, ତାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ଏ ଉଦ୍ଦେଶ୍ୟକୁ ବଙ୍କା କର, ଆଙ୍ଗୁଠି ବଙ୍କା କର ଯେ ଏ ସିଧା ସଳଖିବ, ନହେଲେ ଆଉ ଉପାୟ କିଛି ନାହିଁ। ଆଉ କଣ ଗାଁସା ଦେବା ଆଜ୍ଞା, ସେ ଖାଲି ଗୋଟିଏ ଟପିକ ଶେଷ ପର୍ଯ୍ୟନ୍ତ ରଖିଲେ ଯେ ମୁଁ ମୁନି ଋଷି ହେଲେ ତାଙ୍କ ପାଦ ଧୂତ କଲେ ବା ପାରମ୍ପରିକ ମୁକ୍ତି ହେଇଯିବି, ସେ ଗୋଟିଏ ପଦ ଲାଷ୍ଟରେ କହିଛନ୍ତି। ତେଣୁକରି ଯେକୌଣସି ମୁନି ଋଷି ଆସିଲେ ମୁଁ ତାଙ୍କ ପାଦ ଦର୍ଶନ କଲେ ବା ତାକୁ ଦର୍ଶନ କଲେ ମୁଁ ମୁକ୍ତି ହେଇଯିବି ବା ପାରମ୍ପରିକ, ସେଇଟା ଲାଷ୍ଟରେ ରଖିଛନ୍ତି। ତେଣୁକରି ହେଠୁ ମୁଁ ପଦଟା କହିବି, ତାପରେ ସାର କଳି କରିବି, କଥାରେ କହିଦିଅ ଆଜ୍ଞା, କହିବି କଥାରେ କୁହ, କଣ ପ୍ରସଙ୍ଗଟା କହିବାକୁ ଚାହୁଁ ଆଜ୍ଞା। ମୋ କହିବା କଥା ଯେ ଅନେକ ଜନ୍ମ ତପ କରି ଆମେ ହେଲୁ ଗୋପ ନାରୀ, ତେଣୁକରି ଆମେ ତ୍ରେତୟା ଯୁଗରେ ଆଜ୍ଞା ମୁନି ଋଷି ଥିଲୁ, ତପର ଯୁଗରେ ଗୋପ ହୋଇ ଜନ୍ମ ହୋଇଛୁ, ତେଣୁକରି ଆମେ ତ ନିଜେ ହେଉଛୁ ମୁନି ଋଷି, ଆମେ ହେଉଛୁ ଗୋପ ନାରୀ, ତେଣୁକରି ତୁ ଆମ ପାଦ ସ୍ପର୍ଶ କଲେ ବା ଆମକୁ ପୂଜିଲେ ତୁ ନିଶ୍ଚୟ ମୁକ୍ତି ପାଇଛୁ। ଯୋଉ ଗୋଟେ କଥା ହଉଛି କଣ କି, ଆମେ ଯୋଉ ପରିସ୍ଥିତିରେ ଅଛେ, ଯୋଉ ପରିବେଶରେ ଅଛେ, ସେଇ ପରିବେଶଟାକୁ ଲକ୍ଷ୍ୟ କରିବା। ମୁଁ ପୂର୍ବ ଜନ୍ମରେ ଏହା ଥିଲି, ବର୍ତ୍ତମାନ ଅଛି, କଲି ତ ପୁଣି ପଳେଇଲା ସେଇଟା, ତ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛେ
ଅବଶ୍ୟ ଠିକ ଅଛି, ତାକୁ ଜୋଟେଇକି କଣ ଗୋଟେ ଗାଇଥିଲେ ଟିକେ ଲାଗିଥାନ୍ତା। ଏକଳି ଯୁଗର ଘଟଣା ଶୁଣ ପଣ୍ଡିତ ଜନ, ଅଙ୍ଗୁଷ୍ଠି କି ବଙ୍କା ନକଲେ କଣ ସେ ପଦଟା ମନେ ପଡୁଛି, ଆଙ୍ଗୁଠି ବଙ୍କା କର। ଧନ୍ୟବାଦ। ଅନୁପ୍ରାସ କଲି ଗୌରୁଣୀ ଅନୁପ୍ରାସ ଗାଇବେ ସାର। ତମେ ଯେତେବେଳେ ଗାଇବ ଇଏ ଏ ପାର୍ଟି କରିବେ ସତ, କିନ୍ତୁ ସ୍ପିକର ରେ ନୁହେଁ। ଆରେ ସ୍ପିକର ରେ ହେଲେ ଅସୁବିଧା, ସ୍ପିକର ବନ୍ଦ କରିବ। ଆଜି ଧରେଇଦେବି ଯେ ଧରିକିରି ଯିବୁ ସୁନା। ଆଜି ଖାଇଦେବେ କିରାଡ଼ି ଗାଇବ
ଏପ
ସମାଜ ପେପର ପଢିକି କିଏ ଶିଖୁଛି, କିଏ ଶାସ୍ତ୍ର ପଢିକିରି ଶିଖୁଛି, କିଏ ପାଲା ଦେଖିକିରି ଶିଖୁଛି, କିଏ ୟୁଟ୍ୟୁବ ଦେଖି ଶିଖୁଛି, ଏଥିରେ କଣ ଦୁଃଖ କରିବାର ଅଛି? ଏଇଟା ଗୋଟେ ମାଧ୍ୟମ, ଫେସବୁକ୍ ଗୋଟେ ମାଧ୍ୟମ, ତେଣୁ ପ୍ରତ୍ୟେକ ମିଡ଼ିଆ ପ୍ରତ୍ୟେକ ଆଗେ ନଥିଲା ୟୁଟ୍ୟୁବ୍ ଆସିଛି, ୟୁଟ୍ୟୁବ୍ ଆମେ ୟୁଟ୍ୟୁବ୍ରେ ଶିଖିବା, ତେଣୁ ମିଡ଼ିଆ ତ କ'ଣ ଏଥିରେ ଦୁଃଖ କରିବାର କ'ଣ ଅଛି? ଆମେ ବି ସମସ୍ତେ ଶିଖିବା, କିଛି ଅସୁବିଧା ନାହିଁ। ଧନ୍ୟବାଦ ଆପଣମାନଙ୍କର ସୁନ୍ଦର ସ୍ୱାଙ୍ଗକୁ ମୁଁ ଏଇଠି ବିରତି ଦେଉଛି କିଛି ସମୟ ପାଇଁ। ବଳରାମ ପ୍ରସାଦର ଗୋପୀ ଆସିବେ, ଏଠି କ'ଣ ଗୋଟେ ମୋତେ ପ୍ରାଇଜ ଭାଇ ଦେଇଥିଲେ, ବ୍ରହ୍ମରେ ଧୌତ ନାଇଁ ତୁମର ନୁହରେ ମା, ବ୍ରହ୍ମରେ ଧୌତ ଯାର ପାଦ ସେ ଗୀତଟା ପଢିବେ, ଆଉ ପୂରଣ କଲେନି ଜାଣିନାହାନ୍ତି କି ବ୍ରହ୍ମ? ହଁ, ତାପରେ ଶିବ ପ୍ରସାଦ ବିଷାଦ, ଇଏ ହେଲା କଥା। ପ୍ରସଙ୍ଗ ଆମେ ଯାହାକୁ ଯେତେବେଳେ ଦେବା ମାନେ କଲଚର କରିକିରି ଦେବା, ଚିନ୍ତା କରିକି ଦେବା, ଅଧା ଖଣ୍ଡିଆ ଦେବା କି ଭାଗବତ ପଦଟା, ତେଣୁ ତାକୁ ଟିକେ ଫୁଲ ଦେଖିକି ଦେବା ନା ପରେ ଦେବା, ଆଗ ସଖୀ ଯା ଆସୁ ତାପରେ କହିବା। ହଉ, ଧନ୍ୟବାଦ ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ କିଛି ସମୟ। ଏଇଭଳି ଅଳ୍ପ ସମୟ ଭିତରେ ଗୋପୀମାନେ ତାଙ୍କ ଭଳି 15-20 ମିନିଟ ଭିତରେ ଶେଷ କରି ନାଭିକକୁ ଡାକିବେ, ବେଶୀ ବାଜା ନାହିଁ। ଆଣ ଆଣ